କ୍ଷେତରେ ହସୁଛି ସୁନାର ଫସଲ, ଚାଷୀର ମୁହଁରେ ହସ। କୋବି ଫସଲରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହେଉଛି। ପରିବା ଫସଲ ପାଇଁ ବେଶ ପରିଚିତ ନୟାଗଡ଼ ବ୍ଲକ ଖୁଟୁବନ୍ଧ ପଞ୍ଚାୟତର ବେଗୁନିଆ ପାଟଣା ଗାଁ, ବିଶେଷ କରି ଫୁଲକୋବି ଚାଷ କରି ରୋଜଗାରକ୍ଷମ ହେଉଛନ୍ତି ଏ ଗାଁର 300ରୁ ଉର୍ଦ୍ଧ ପରିବାର। ଏକ ଏକର ଜମିରେ ବିଭିନ୍ନ ପ୍ରକାର ଫୁଲକୋବି ଚାଷ କରି ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କ ମୁହଁରେ ହସ ଫୁଟାଉଛନ୍ତି। ଚଳିତ ବର୍ଷ ପାଗ ଅନୁକୂଳ ରହିଥିବାରୁ ଭଲ କୋବି ଫସଲ ହୋଇଛି। ଗୋଟିଏ ଫୁଲକୋବି ଗଛ ପାଇଁ 5 ଟଙ୍କାରୁ 7 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ମିଳୁଛି 30ରୁ 35 ଟଙ୍କା। ବିଶେଷ କରି ମାର୍କେଟରେ ଦେଶୀ ଫୁଲକୋବିର ଭଲ ଚାହିଦା ରହିଛି, କିନ୍ତୁ ପରିବା ଫସଲ ପାଇଁ ଚାଷୀକୁ କୌଣସି ସରକାରୀ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି। ଫୁଲ ବର୍ଷ ପକେଇଥିଲୁ, ତଳି ମଞ୍ଜି ପକେଇଥିଲୁ, ଯାହା ସିନା କିଏ ତଳି କିଆରେ ନଷ୍ଟ ହୋଇଛି, ବିଲରେ କିଛି ନଷ୍ଟ ହୋଇନି। ଆଉ ବିଲରେ ଯାହାର ଯେମିତି ଅଛି ସେ ଭଲ ଅଛି, ବି ରେଟ୍ ବର୍ଷ ବି ଭଲ ଅଛି। ମାନେ ଗଛ ଗୋଟାକେ 5 ଠୁ 7 ପର୍ଯ୍ୟନ୍ତ ଖର୍ଚ୍ଚ ହେଇଛି, 12 ଟଙ୍କା ଠୁକିନି, 14 ଟଙ୍କା 15 ଟଙ୍କା ଏମିତି ଫୁଲକୁ ଦେଖିକି ବିକା ହେଇଛି। ଆଜ୍ଞା ଲାଭରେ ଅଛୁ, ଏଇ କରୁଛୁ 60-90 ନାମଧାରୀ, ଆଉ 107 ଆଉ ବର୍ଷା ଫୁଜିମା ବଜନ୍ତୀ ଏମିତି ଲଗାଉଛୁ ଆଉ, 1 ଏକର ଭିତରେ ହେବ କରୁଛୁ, 1.5 ଲକ୍ଷ ପର ହେବ ବିକା ହେଲାଣି, ଫେର ବାକି ଅଛି ଆଜ୍ଞା ଫୁଲ। ନା ନାଇଁ ସରକାର ସହାୟତା କିଛି ଆମେ ପାଉନୁ ଆଜ୍ଞା, ନିଜେ ସାର କିଣିକି ଆଣୁଛୁ, ନିଜେ ବିହନ କିଣିକି ଆଣୁଛୁ, ନିଜେ କିଛି କିଛି ଔଷଧ ନାହିଁ, ପିଡ଼ିଆ ନାହିଁ, କିଛି ମଞ୍ଜିମୁଞ୍ଜା ନାହିଁ, କିଛି ସରକାର ସହାୟତା କିଛି ପାଉନୁ। ବେପାର ଆଜ୍ଞା ଆମେ ନେଇକି ଯାଉଛୁ ନିଜେ, ଆଉ ଗୋଦାମରେ ଦେଇକି ଯାଉଛୁ ନିଜେ, ଆଉ ସେ କମିଶନ ରଖିକି ଆମକୁ ବେପାର କରିକି 110 ଟଙ୍କା କମିଶନ ରଖିକି ଆମକୁ ଦେଉଛନ୍ତି ଆଉ ପଇସା ଆଉ। ନା ନା ଏ ବର୍ଷ କ୍ଷତି ହେଇନି ଆଜ୍ଞା, ଯିଏ ଯାହା କରିଛି ଆଜ୍ଞା ଲାଭରେ ଅଛନ୍ତି ଆଜ୍ଞା। ରେଟ୍ ଆଜ୍ଞା ପ୍ରଥମରେ କିଣି 70 ଟଙ୍କା 65 ଟଙ୍କା ଏମିତି ଫୁଲ ରହିଲା, ମଝିରେ କିଣି ଯେଉଁ ବର୍ଷା କୋହଲା ପାଗ ହେଲା, ଯେଉଁ ବର୍ଷା ହେଇକି ଯେଉଁ ମେଘୁଆ ମେଘୁଆ ହେଇଗଲା, ସେତେବେଳେ ଆଜ୍ଞା ଫୁଲ ବାହାରୁନଥିଲା, ଦରାଣ୍ଡିଲେ ମଧ୍ୟ ମାଣେ ବିଲରୁ କିଣି 4 ବେଗ 5 ବେଗ ହୋଇପାରିନଥିଲା, ମାଣେ ବିଲରୁ ଗୋଟେ ଗୋଟେ ଅଟୋ ଲାଗିଲା, ସେଇଟା ରେଟ୍ କମିଗଲା ଆଜ୍ଞା ଆଉ, ସେଇଠି କିଣି ମଝିରେ କିଣି ଆଉ। ଏବେ ଆଜ୍ଞା ମଝିରେ ଅଛି 35-40 ଏବେ ବି ଅଛି, ଏବେ ଯେଉଁଟା ଅଛି ଠିକ୍ ରେଟ୍ ଆଜ୍ଞା। ଆଜ୍ଞା ଆଗ ଚାଷ ହେଉଛି, ତାକୁ ହୁଡ଼ା ତିଆରି ହେଉଛି, ଲୋକ ରାଗି ତିଆରିକି ତାପରେ ତାକୁ ସବୁ ତଳି ପଡ଼ୁଛି, ମଞ୍ଜି ବାହାରୁ କିଣା ହେଇକି ତଳି ପଡ଼ୁଛି, ତାକୁ ଗୋଟି ଗୋଟି ଲଗା ହେଇକି ତାକୁ ଅଳ୍ପ ସାର ଦିଆହେଇକି ତାକୁ ପାଣି ବଢ଼ା ହେଉଛି, ତାପରେ ତାକୁ କୋଡ଼ା ହେଉଛି, କୋଡ଼ା ଖୋସା ହେଇକି ତାକୁ ବଡ଼ ହେଲାଠୁ ତାପରେ ଇଏ ଆଉ ଗୋଟେ ସାର ଦିଆହେଉଛି, ଏଇ ପରିଶ୍ରମ ହେଉଛି ଆଉ। କୋବି ଗୁଡ଼ା 7 ଟଙ୍କା 8 ଟଙ୍କା ଖର୍ଚ୍ଚ ଲାଗୁଛି, 65 ଟଙ୍କା 65 ଦିନ 60-65 ଦିନ ଲାଗିବ ଆଦା ବେଳେ ଆସିକି, ଗୋଟାକ 20 ଟଙ୍କା 15 ଟଙ୍କା ବିକ୍ରି କରାଯିବ, ଲାଭ ହେଉଛି ଆଉ, ଲାଭ ଅଛି ଏ ବର୍ଷ ଏ ବର୍ଷ। ତେଣୁ ପାଗ ଅନୁକୂଳ ଥିଲା, ମଝିରେ ଯେଉଁ ବର୍ଷଟା ହେଲା ରେଟ୍ ଟିକେ କମିଗଲା, ଆଗ 65 ଟଙ୍କା 60 ଟଙ୍କା ଥିଲା, ଏବେ 40 ଟଙ୍କା ଆସିସାରି 35 ଟଙ୍କା ଆସିସାରି, ତେଣୁ ଯିଏ ଯାହା କରିଛି ତା'ର ଲାଭରେ ଆସିନି ସେମାନେ ଦେଶୀ କୋବି। ଏଥିରେ କିଛି ଆମେ ସରକାର ଜିନିଷ ପାଇନୁ ଆଜ୍ଞା, ଆମେ ମଞ୍ଜି କିଣିଲୁ, ଆମେ ପଇସା କରିଥିଲୁ, ଆମେ କିଛି ସାର ଦେଲୁ, ଆମେ କିଛି ଆମେ ସରକାର ଅନୁଦାନ ପାଇବାରନି, ସବୁ ଆମେ ହାତରୁ କରିକି କରୁଛୁ, ନେଇକି ଗଦିରେ ଲଗାଉଛୁ, ସେଠି ସେମାନେ 10 ଟଙ୍କା କମିଶନ ରଖିକି ଆମକୁ ପଇସା ସେ ଦେଉଛନ୍ତି, ନିଜେ ଆମେ ନେଉଛୁ ବଜାରକୁ ବିକିବା ପାଇଁ। ଗୋଟେ କୋବି ଖର୍ଚ୍ଚ ଆଜ୍ଞା 7 ଟଙ୍କା ଖର୍ଚ୍ଚ ଲାଗିବ, ବିକ୍ରି ହେବ 20 ଟଙ୍କା 15 ଟଙ୍କା ବିକ୍ରି ହେଇଯିବ, ସେଇଟା ଅଧିକା ହେଇଗଲେ ପରିମାଣ ଫସଲ ବାହାରିପାରିଲେ ରେଟ୍ ଆସିନି କରିକି ଖାଆନ୍ତି, ତେଣୁ ଏ ବର୍ଷ ତ ଠିକ୍ ଇଏରେ ଆସିଛି, ତେଣୁ ରେଟ୍ ଭଲ ଅଛି ଆଉ। ସେପଟେ ବିଭିନ୍ନ ସମୟରେ ରୋଗପୋକ ଏବଂ ଶୀତଳ ଭଣ୍ଡାର ଅଭାବରୁ ଚାଷୀମାନେ ପରିବା ଫସଲ କରି କ୍ଷତିଗ୍ରସ୍ତ ହେଉଛନ୍ତି। ଉଦ୍ୟାନ କୃଷି ବିଭାଗ ଅଧିକାରୀଙ୍କ ସେ ଗୋଟିଏ ଚିରାଚରିତ ଉତ୍ତର, ଜିଲ୍ଲାରେ ନାହିଁ ଶୀତଳ ଭଣ୍ଡାର, ପରିବା ଫସଲ ପାଇଁ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯାଉଛି। ଯେଉଁମାନେ ହାଇବ୍ରିଡ୍ ଉପାୟରେ ପରିବା ଫସଲ କରୁଛନ୍ତି ସେମାନଙ୍କୁ ହେକ୍ଟର ପିଛା 20,000 ଟଙ୍କା ସବସିଡ଼ ଯୋଗାଇ ଦିଆଯାଉଛି। ଚାଷୀମାନେ ସରକାରୀ ସହାୟତା ପାଇଁ ଉଦ୍ୟାନ କୃଷି ବିଭାଗ ପାଖରେ ଫର୍ମ ଦେଇ ଆବେଦନ କଲେ ତଦନ୍ତ କରି ସେମାନଙ୍କୁ ସବସିଡି ସହାୟତା ଯୋଗାଇ ଦିଆଯିବ। ଚଳିତ ବର୍ଷ ଜିଲ୍ଲାରେ 9,000 ହେକ୍ଟର ଜମିରେ ପରିବା ଫସଲ ହୋଇଥିବା ବେଳେ ସେଥିମଧ୍ୟରୁ 1200 ହେକ୍ଟର ଜମିରେ ଫୁଲ ଏବଂ ବନ୍ଧାକୋବି ଚାଷ ହୋଇଛି। ପାଗ ଅନୁକୂଳ ରହିଥିବାରୁ ଫୁଲକୋବି ଫସଲରେ ରୋଗପୋକ ନାହିଁ, ଏହାଛଡ଼ା ମାର୍କେଟରେ ଫୁଲକୋବିର ଚାହିଦା ମଧ୍ୟ ଭଲ ରହିଛି। ଫୁଲକୋବି ଦର ମଧ୍ୟ ଠିକ୍ ରହିଥିବାରୁ ଚାଷୀମାନେ କ୍ଷତିଗ୍ରସ୍ତ ନ ହୋଇ ଉପକୃତ ହେବେ ବୋଲି ଉଦ୍ୟାନ କୃଷି ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଚଳିତ ବର୍ଷ ପାଗ ଅନୁକୂଳ ରହିଥିବାରୁ ଆଗକୁ ଆହୁରି ଫୁଲକୋବିର ଉତ୍ପାଦନ ବଢ଼ିବ, ସେତେବେଳକୁ ଦର କମିବ, ଶୀତଳ ଭଣ୍ଡାର ଅଭାବରୁ ଚାଷୀଙ୍କୁ ଅଭାବ ବିକ୍ରିର ସମ୍ମୁଖୀନ ହେବାକୁ ପଡ଼ୁଛି। ଦେଖନ୍ତୁ ସ୍ପେଶିଆଲି ଯେମିତି ଖାଲି କୋବି ଫସଲ କଥା କହିବୁ, ତାହେଲେ ଏଥର ଫୁଲକୋବି ବନ୍ଧାକୋବି ଲୋକଙ୍କର ଆଗ୍ରହ ଅଛି ଚାଷ କରିବା ପାଇଁ, ଏବଂ ବହୁତ ପରିମାଣରେ ମଧ୍ୟ ହୋଇଛି, ମାର୍କେଟରେ ମଧ୍ୟ ରେଟ୍ ବର୍ତ୍ତମାନ କମିଲାଣି। କାରଣ ଆମର ଆଗରୁ ସାଧାରଣତଃ ଦେଖନ୍ତୁ ଆମର
पाख जिला फुलवाणी बहुत आसूला कोबी बर्तमान से तुलना टे कमी जाइए बर आम निज जिले में प्रडक्शन बहुत चाषी हो मार्केट भल पैसा पाँच बिकिकी बंधा अपेक्षा टे फुल चाषर एरिया टी अधिका फुल चाष हो बंधाकोबी करूँ बर्तमान फुल चाष प्रत्येक गाँ गाँव में आम फुल चाष बेस चाष देखा मिलूँ फुलकोबी बहुत बढ़िया है मु तो सब एरिया जी न बुली जी एरिया देखी फुल चाष लोक खूब भल कर प्रडक्शन क्वालिटी जिनस भी होती मार्केट रे भल तार चाहिदा अच्छी रेट भी भल अच्छी आपणकर किसी ना तो आगुरी थी सतुरी अशी टाँग थी कि बर्तमान कमिक पचास टाँग चालीस टाँग भी अच्छी ना ना चाषी क्षतिग्रस्त हो एथर फसल भल अच्छी डिमांड अच्छी कारण लोकंर सेमती चाहिदा डिमांड अच्छी तेणुकर जिते डिमांड कमीजी बा अधिका प्रोडक्शन आसिक क्षतिग्रस्त हो नयागढ़ मनोज कुमार साहू रिपोर्ट रिपोर्टर्स टुडे।